ଦଇଟା ଛିଡ଼ିଯିବ ଭଲ ଲାଗିବନି ଏକା ଶିବ ଶିବ ହଉ ଦୁଇଟା ଛଡ଼ା ବୋତଲ ଅଛି ବାଡ଼ ଚିକେନ ଦରକାର ମଦୁଆ ସାଗର ଏଇଟା ନିଶା ଅଛି ଶୋଇପଡ଼ିଛି ପୁରା ଏ ଦୁଇଟା ହଗିରି ଗାଧେଇ ପଳେଇ ଆସିଲେ ସିଆଡ଼େ ଯାଇକିରି ଏଠି ଆମର ଗୋଟେ ଭଙ୍ଗା ହାତ ଶୋଇପଡ଼ିଛି ପାଣ ଗୋଟେ ନିଧିରେ ଶୋଇଛି ଆମର ଏଇ ଫୋନ୍ ପୁରା କଥା ହିଟ୍ ହେଇଗଲା ତାର ଗାଧୋଇ ପଳେଇ ଯାଇକିରି ଆମ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଆଜି ମ୍ୟାଚ୍ ଜିତିବା ପାଇଁ ଫୁଲବାସିନୀ ପାଖରେ ପୂଜା କରିବାକୁ ଯାଉଛନ୍ତି ଦେଖନ୍ତୁ ପୁରା କଛା ମାରିକିରି